कि दांत माने 32टा देखि दउछि पूरा कला दांत ना भड़ुआ दला कोठिकार कोड आसी चल तम सब से देखो तार तो निर्लज्ज माने एटार किछि नाही मत तो लागुछि ता मा कोड ताको पाई जानिछि कि तार केते प्रकार मिसई कि ताको जन्म करछि भगवान को जणा कोड आसी जे छी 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 सोशल ତତେ मीडिया ଯିଏ रे ବାହା निशा ହବ बहुत ହେଟା ଗୋଟେ भाइराल ରାଣ୍ଡୁଆ मुझे ହେଇଥିବ तांका माने ନହେଲେ वीडियोस ଘୋଡ଼ା देखिथिली ମଦୁଆ ହେଇଥିବ। रील्स देखिथिली से ନହେଲେ केतळे ତତେ କୋଉ इमोशनल ଶଳା हे ବାହା ହବ? जानती केतळे ତତେ खुशी ତ हे ଦେଶୀ जानती କୁକୁର केतळे ବି निजर ପଚାରିବେନି। बोल्ड अंदाज देखांती माने मूड ଘୁଷୁରୀ हिसाब ବି रे ପଚାରିବେନି आपनकर डिपेंड ଘୁଷୁରୀ करे ना ନାଇଁ ମୁଁ ମାନେ ଯେତେବେଳେ ଗୋଟେ ଆସେ ଆମର ଇମୋସନାଲ ସଙ୍ଗ ଆସେ ତୁ ସେତେବେଳେ ପକ୍କା ମୁଁ ଟିକେ ନିଶାଡି ଗୋଟେ ଇମୋସନାଲ ତୋ ଜଲ୍ଦି ନାଁ ହେଇଯାଏ ମୁଁ ନିଶା ଏବେ କହୁନାହାନ୍ତି ଏବେ ବି କାନ୍ଦିଦେବି ତୁ କିଛି ଅସୁବିଧା ନାହିଁ ନିଶାଡିଙ୍କର ମା କିନ୍ତୁ ସେଇ ଯୋଉ ବିନା ହଟ୍ ବାଲା ନିଶାରେ ନା ତୋର ଏ ସେଇଟାକୁ କଥା ମୁଁ ବାହାରୁନି। ସବୁବେଳେ ପ୍ରେଜେଣ୍ଟ କରେ ତୁ ନାହିଁ ଟିକେ ମୋର ଯେତେ ମାନେ ଫଲୋଅର୍ସ ଅଛନ୍ତି ଦେଖା ମତେ କୋଉଠି ମେଡିକାଲ ଦେଖନ୍ତୁ ଭଲ ଯେ ମେଡିକାଲ ଜିନିଷଟା ଦେଖିକି କଣ ଦେଖା ସବୁ ସମସ୍ତଙ୍କର ମତେ ଜିନିଷ ଲାଗୁଛି ସମାନ ତୁ ନଥାଏ ହିଷ୍ଟ୍ରିଆନ ହେଇଗଲୁଣି। ଯେ ଜିନିଷଟା କଣ ନିଶାର ଜିନିଷଟା କଣ ସମସ୍ତେ ଦେଖନ୍ତୁ ମାନେ ଲୋକ ତାକୁ ଦେଖିକି ତୋ ନିଜକୁ ମାନେ ବାପ ମା ସମ୍ଭାଳି ଭାଇ ପାରୁଥିବେ କି ନାଇଁ ଭଉଣୀ ତୁ ସେଇଟା ଆପଣ କାହାକୁ ବି ଭାବୁଛନ୍ତି। ଛାଡିବୁନି ଯଦି ତତେ ମୁଁ ମୌକା ତ ମିଳିବ। ଯେତିକି ଜାଣିଛି ଯେତିକି ତୁ ସମସ୍ତଙ୍କ ସହିତ ସମ୍ପର୍କ କମେଣ୍ଟସ୍ ରଖିଦବୁ। ଆସେ ମତେ କିଏ ବାଥରୁମ ଅଭଦ୍ର ଯାଏ କୋଉଠିକି ଯାଏ କି ଛି କୋଉଠି କାହା ଗର୍ଲଫ୍ରେଣ୍ଡକୁ ନେଇକି ଯାଏ ଗୋଟେ ସେଇଟା ହେଲା ତ ମୁଁ ନେଫିଡି ଜାଣିନି କିନ୍ତୁ ଆଉ ଗୋଟେ କମେଣ୍ଟ ହେଲା ବହୁତ ଖରାପ ଟିଆରପି ଖରାପ ଗନ୍ଦା କାଙ୍ଗାଳି। ଗନ୍ଦା କମେଣ୍ଟ ଆସେ କିନ୍ତୁ ମାନେ ମତେ ସିଏ ଲାଗେ ସେଇମାନେ ମତେ 36ଟା ଦେଖୁଛନ୍ତି ବୋଲି ଦେଖିକି ସେ ଗନ୍ଦା କମେଣ୍ଟ କଥା କହିଲା କରୁଛନ୍ତି ବେଳକୁ କଳା ଆପଣଙ୍କୁ ଦାନ୍ତ କେବେ ଆଦିକି ଖରାପ ଦେଖେଇ ଦଉଛି ଲାଗେନି ମାନେ ଘର ପୁରା ଲୋକଙ୍କୁ କି ଉଲ୍ଲସିତ ସାଙ୍ଗମାନେ ହେଇଯାଉଛି କେବେ କହିନାହାନ୍ତି କି ଖରାପ ନିଶା ଏମିତି ସବୁ କଥା ପୋଷ୍ଟ କହିବା ପାଇଁ। କରନି? ଆଉ ଇଏ ମତେ ଅଲଜ୍ଜାଇ ତାକୁ ମୋର ପଚାରୁଛି ଯେତେବେଳେ ସ୍କୁଲ ଆପଣ ବ୍ୟାଚ୍ ସାଙ୍ଗ ଥିଲେ ଭାରି ସେ ବି ତ ଟିକେ ଦେଖାନ୍ତି ଟ୍ରାଡିସନାଲ ଫ୍ୟାମିଲିର ଆଉ ଆପଣ ତ ସେ ବହୁତ ଜାଣିନଥିଲେ ଯେ ମୁଁ ଏଇ କାଟାଗୋରୀର କଣ ଆସିଯିବି ବୋଲିକି କହିମି କି ତମକୁ ମୁଁ ଏଇ ଛି ଲେବୁଲକୁ ଛି ଆସିଯିବି ବୋଲି କି ସେ ବେଳରେ ଜାଣିନଥିଲେ ଜନ୍ମ ଯେତେବେଳେ ହେଇଥିଲ ସେ ତମେ ସବୁ। କୁହନ୍ତି ମଝିରେ ମଝିରେ କୁହନ୍ତି ତ ବୁଢୀମା ଯେ ଅଣ୍ଡା ନା ଏମିତି ଭିଡିଓ କରୁଛୁ ଶାଳି ତ ମୋ ଇଚ୍ଛା ଟୁଙ୍ଗୁରୁ ମୋ ଭଳ ମନ କଣ ମୋ କଲା ବଡି ମୁଁ ନିଶା ଯାହା ମହାରଣା କରିପାରିବି କାହାକୁ କେତେବେଳେ ତ ଦେଖେଇଲା ସେଥିରେ ମୋ କୋଉଠି ଘର ଲୋକର ଦେଖେଇଲା ପ୍ରୋବ୍ଲେମ ନାହିଁ କି ମୁଁ ଏଇରାକୁ ଯେତେ ଦେଖେଇବାକୁ ଜଣ ତମକୁ ବର୍ତ୍ତମାନକା ଏଇରାକୁ ଡେଟ୍ରେ ରିପୋର୍ଟ ମୋ କରିବାକୁ ଫ୍ରେଣ୍ଡ ବହୁତ ଅଛନ୍ତି ସମୟ। ମତେ ଏଠି ସମସ୍ତେ ସପୋର୍ଟ ଗୋହତ୍ୟା କରନ୍ତି ହଉଛି ଗୋରୁ କିନ୍ତୁ ଯୋଉମାନେ ମାନେ ଟ୍ରାଡିସନାଲ ତାଙ୍କୁ କଣ ଗୋରୁଙ୍କୁ ଲାଗୁଥିବ ମୁଁ ପୋକ ଜାଣିନି ମାଛି କିନ୍ତୁ ଭଳିଆ ମୁଁ ବହୁତ ମାରୁଛନ୍ତି ମଶା ମାଛି ଟିକେ ବଢିଆ ପିମ୍ପୁଡି ଲେଭେଲ ଭଳିଆ ଅଫ୍ ଡିଲର ସେଇରା ଦେଖିବାକୁ ମୁଁ ତମ ଟିକେ କତିରେ ଟାଇମ ଅଲଗା ନାହିଁ। ପ୍ରକାର ସନି ଲିଓନ ହକି ଟୁ ବାହାନାରେ କେତେ ଯୋଉ ଗୋହତ୍ୟା ଫିମେଲ ହେଲାଣି କେତେ କଣ୍ଡିସନ କେମିତି ଷେଣ୍ଢଙ୍କୁ ମାରି ମେଣ୍ଟେନ ସାରିଲେଣି କରନ୍ତି ମାନେ କଣ ସେଇରାକୁ କେମିତି ତମକୁ ଥାଏ ସେ ଜିମ୍ ନ୍ୟୁଜ୍ ଯାଆନ୍ତି କଭର କି କରିବାକୁ କଣ? ତମର ହଁ ମୁଁ ତ ସମୟ ଜିମ୍ ନାହିଁ। ଯାଏ କିନ୍ତୁ ମତେ ଶଳା ଟାଇମ ଭକୁଆ ହୁଏନି ଦଳ ଜିମ୍ ଯିବା ଶଳା ପାଇଁ ଯେତିକି ଯାଏ ଖାଲି ପଳଉଛ ସେ ଇଟ୍ସ ନିଶା ଓକେ କିନ୍ତୁ ମହାରଣା ମୁଁ ସେ ଖାଇବା କିଏ ପିଇବା କୋଉ କାହା ସଫିସିଏଣ୍ଟ ଭାଉଜକୁ ଖାଏ ନେଇକି ପଳେଇଲା କିନ୍ତୁ କିଏ ଫିର ବି କାହା ମୁଁ କଣ ଫିଗର କଲା ମୁଁ ବନାଏ ଏଇ ଯଦି ବାଳ ନ୍ୟୁଜ୍କୁ ଭଗବାନ ଦେଖିବ। ଗୋଟେ ଏଥିରେ ଦୁଃଖ ତ ପରେ ବହୁତ ସୁଖ ଆମ ଯାକୁ ସମାଜ ଆଗକୁ ଦେଇନାହାନ୍ତିନି ଯିବ ନା ତ ଆମ ଓଡ଼ିଶା ସେତେବେଳେ ମୋର ଇମ୍ପ୍ରୁଭ୍ କରିବ। କଣ ଥିଲା କଣ ନାହିଁ ମୁଁ ଜାଣିନି କୋଉଠୁ କିନ୍ତୁ ବର୍ତ୍ତମାନ ଆସିଛ ମୁଁ ସବୁ ସବୁ ଛି ଜିନିଷ ଛି ଖାଏ ଛି ସବୁ ଛି ଜିନିଷ ମେଣ୍ଟେନ ଅନାନି କରେ ତୋ ଭଳିଆ ନିଶାଙ୍କୁ ଖେଚିଡ଼ି ଟାଟୁ ଏ ବହୁତ ପସନ୍ଦ ଦୁନିଆରେ ବୋଧେ। ନାହାନ୍ତି। ବହୁତ ମାନେ ମୋର ଏଡ଼େ ସବୁଆଡେ ଟାଟୁ ଅଲଜ୍ଜାଳି ନା ଆଗରେ ତୁ ପଛରେ ତୋ କରରେ ମା ତତେ ସବୁଆଡେ କଣ ଟାଟୁ ଖାଇ ଜନ୍ମ କରିଥିଲା କି କାହିଁକି ଟାଟୁ ଏତେ ଅଭଦ୍ର ପସନ୍ଦ? କୋଉଠିକାର କି ଦେଖନ୍ତୁ କହିଲା ଗୋଟେ ଟାଟୁ ଜିନିଷ ଯୋଉଠି ହଉଛି କି ପାଇଲେ ସେଇଠି କରିବି ଟାଟୁ ମୋର ଯଦି ମୁଁ ପସନ୍ଦ ଏଇ ମୋର ଜାଗାରେ ଉପର ଟାଟୁଟା ତଳ କରିଛି ସାଇଡ଼ ତ ଲୋକମାନେ ସମସ୍ତେ କଣ ପସନ୍ଦ କରିବେ କହିମି ଅଲଜ୍ଜାଣି ଛି କାହିଁକି ପସନ୍ଦ କରିବେ ସେଇଟା ତ ଜାର ଗୋଟେ ପରର ଛୁଆ। ପାର୍ଟ ଅଛି ସେଇଟା ମୁଁ ଆଉ ପରେ ଗୋଟେ କହିବି ଅଲଜ୍ଜାଣି କିନ୍ତୁ ଆପଣ ଯେତେବେଳେ କି ମୁଁ ସମ୍ମାନ ମ୍ୟାରେଜ କରିବି କଣ କରିବି ସମ୍ମାନ କି ନା ଧୋଇ ଏକ୍ସେଟ୍ରା ମୁଁ ଯେତେବେଳେ ପକଉଯିବ ଡ୍ରେସ୍ ତାକୁ ପିନ୍ଧି ମାର୍କେଟକୁ ବାହାରି ଯିବି ପୁରା ଆଉ ଡିଟର୍ଜେଣ୍ଟ ବେସିକାଲି ମୁଁ ପାଉଡର ଏଇ ପକେଇକି ସ୍ଲିଭଲେସ୍ ଧୋଇଲା ଡ୍ରେସ୍ ଭଳିଆ ପିନ୍ଧେ କି ବୋଲିକି ତ ସମ୍ମାନ ତ ମାଆକୁ ଟାଟୁଟା ଦିନେ ଏମିତି ବନେଇଛି ଆପଣ ଆଜ୍ଞା ଗୋଟେ କରି ଲୋକ କଥା ଦେଖିଲେ ହେଇଯିବୁ ନା। ସିଏ ତାର ଆଟ୍ରାକ୍ଟିଭ ହେଇକି ତାର ଏଇମାନଙ୍କୁ କଣ ଭଲ ହଉ ଆଜ୍ଞା କଣ ନ ଆପଣ ହଉ ସମ୍ମାନ ଦେଇ କଥା କୁହ। ହଟି ଯାଉ ଆଉ ଯୋଉଠି ମତେ ଯିଏ କିଛି ଆସିବ ପ୍ରୋବ୍ଲେମ ତାଙ୍କର ନାହିଁ ନ୍ୟୁଜ୍ ଦେଖ ନା ଯାହାର ଦୁଃଖ ତାକୁ ଆଚ୍ଛା ଦେଖାଅ ନା। ବର୍ତ୍ତମାନ ଆଗକୁ କଣ ଏଇ ଲକ୍ଷ୍ୟ ରଖିଛନ୍ତି ଦାରିଆଣିର ଖାଲି ସେଇଟା ଦେଖୁଅ ବିଷୟରେ ଭିଡ଼ିଓ ଟିକେ କହିବେ? ମୁଁ ସମାଜ ଆଗକୁ ଆମର ଏବେ ବହୁତ ବି ଯେମିତି ଇମ୍ପ୍ରୁଭ୍ ଅଛି କରିବ ଆଗକୁ ବି ସେମିତି ରହିବି ଯୁବପିଢ଼ି କିନ୍ତୁ ମାନେ ବହୁତ ଆଗକୁ ଯିବେ ବହୁତ ବଡ଼ ତମ ଆକ୍ଟର ବି ନ୍ୟୁଜ୍ ହେବି ଦେଖିକି। ଆଉ ଓ ଏମିତି ବାଳ ମୁଁ ନ୍ୟୁଜ୍ କାମ ବନଉଛ କରୁଛି କରିବି ଶଳାଏ ଚାଲିବି ସେଥିପାଇଁ ତମକୁ ସବୁ ଚତୁର୍ଥ ସ୍ତମ୍ଭ କହିବେ ନା। ମାନେ କିଏ କାହାକୁ ନେଇକି ପଳେଇଲା କିଏ କାହାର କ'ଣ କଲା କିଏ କାହାକୁ କେଉଁଠି ପକେଇକି ମାଇଲା ମାନେ ଆଲତୁ ଫାଲତୁ ନ୍ୟୁଜ୍ ଯେତିକି ତମେ ସବୁ ରିପୋର୍ଟ କରିବ ଆଉ ସମାଜକୁ ଦେଖେଇବ ସମାଜକୁ ଏଇ ବାର୍ତ୍ତା ତମେ ଦେଉଛ ତମଠୁ ଆମେ ଏଇ ଆଶା କରୁଛୁ। ଆଉ ତମକୁ ରୋଷ୍ଟିଂ କଲେ କ'ଣ ନା ତମର ଫାଟୁଛି ରୋଷ୍ଟିଂ କରିବେନି ଆଉ କ'ଣ କରିବେ ପୂଜା କରିବେ ଗେଣ୍ଡୁ ଫୁଲ ଦେଇକି।